আজনিশি কবাতরে আজনিশি কবাতরে কিয়েলো মারুছু কর আজনিশি কবাতরে ହେଲେ ଭଲ ପିଲା ନା ଖରାପ ପିଲା? ଆମେ ଭଲ ପିଲା। ଭଲ ପିଲା ସମସ୍ତେ କହିବେ ମୁଁ ଭଲ କିଏ ଖରାପ ବୋଲି କହୁଛି କିନ୍ତୁ ମୁଁ 5 ମିନିଟ କଥା ହେଲେ ଜାଣିଦେବି ଲୋ ଝିଅ କେମିତି ତମେ ଭଲ ନା ଖରାପ ମୁଁ କହିବି। ଆଜନିଶି କବାଟରେ ଆଜନିଶି କବାଟରେ କିଏ ଲୋ ମାରୁଛୁ କର ଆଜନିଶି କବାଟରେ Hiti hrude na khileso ere gari makaharo ajonishi kobatore kiye lo maruchu koro ajonishi kobatore पड़ुची धरी लुटुकुमारी बाहिसी पहचे पाद पकाउ धीरे धीरे बाहिसी पहचे पाद पकाउ धीरे धीरे दयना लबिसे डाके बठारी लुटुकुमारी तू बाहिसी पहचे पाद पकाउ धीरे धीरे तू बाहिसी पहचे पाद पकाउ ଭଲ ନା ଖରାପ ମୁଁ କଥା ହେଲେ ଜାଣିଦେବି ତମେ ମାଇ ପିଲା ଗୁଡାକ ଏ ଅଧରାତ୍ର ସମୟରେ ଯୋଉ ବୁଲୁଛ ଏଇଠୁ ଜଣା ପଡିବ ଯେ ଭଲ ନା ଖରାପ ଯଦି ବୁଲୁଛ ତାହେଲେ ତମକୁ ଡର ଭୟ ବୋଲି ଅଛି ନା ନାଇଁ? ନାଇଁ ଭୟ ନାଇଁ ଯାକୁ ତା କହୁଛି କଣ କରିପାରିବ ଆଉ ଗୋଟେ କଥା ଜାଣିଛ ରାତି ଅଧରେ କୋଉମାନେ ବୁଲନ୍ତି ଭଲ ଝିଅ ପିଲା କେବେ ବୁଲିବନି ଝିଅ କୋଉମାନେ ବୁଲନ୍ତି ମୁଁ କହୁଛି ଶୁଣ କାହାଣୀ କି ପିଟା ଶୁଣି କିଏ ବା କାଳ ଡାକିନି କାହାଣୀ କି ପିଟା ଶୁଣି କିଏ ବା କାଳ ଡାକିନି ଝିଅ ତୁମ୍ଭ ଶିର ଦେବେ ହାଣି ଭୁଲ ତାର ନାହିଁ କି କାର ନାହିଁ ଭୁଲ ହଉଛି ହାତର ହାତଟା ସେପଟେ ଯିବା କଥା ତମ ପଟେ ପଳେଇଲା ହାତ କାଟିଦବ ହାତ କାଟିଦେଲେ କଣ କରିବୁ ସବୁ ବନ୍ଦ ହେଇଯିବ ହାତ ଥିଲେ ଭାତ ମିଳିବ ହାତ ନଥିଲେ କଣ ହବ ତୁମ୍ଭ ଶିର ଦେବେ ହାଣି ତୁମ୍ଭ ଶିର ଦେବେ ହାଣି ଆମର ପାଣ୍ଡା କୁକୁର ଶାନ୍ତିରେ ଶୋଇଥିଲି ତମେ ଡାକିଲ ବୋଲି ଆସିଲେ ମାଡ ଖାଉଥିଲି ତମେ ଡାକିଲ ଆଉ ଥରେ ମାରୁଛ କି ଆଜ୍ଞା କୁକୁର ଆମର ପାଣ୍ଡା କୁକୁର ପୁରା ଆଜ୍ଞା ପାଣ୍ଡା କୁକୁର ପୁରା ଆଉ ପଣ୍ଡୁ କୁମାର ଆମ ଗାଁରେ ଗୋଟେ ପାଣ୍ଡା କୁକୁର ଅଛି ମତେ ମନେ ପଡିଗଲା ଜାଣିକି କହୁଛ ପାଣ୍ଡା କୁମୁର କୁମୁର ବେଲେ ପୁଅ ପାଣ୍ଡା ପୁଅ ଆମର ପଣ୍ଡୁ କୁମାର
ଆଜନିକି କବାଟରେ କିଏ ଲୋ ମାରୁଥିବ ଆଜନିକି କବାଟରେ জগন্নাথ তারি অক্ষর জগন্নাথ তারি অক্ষর জগন্নাথ তারি অক্ষর জগন্নাথ তারি অক্ষর কালো দেবতা কিরণী ছাড়ু অছু ঘড়ি ঘড়ি কালো দেবতা কিরণী ছাড়ু অছু ঘড়ি ঘড়ি কোন করা হব জানিছে হ্যাঁ ভৈরবী ডাকিলা পারি ভৈরবী ডাকিলা পারি রাত্রি অথরে শান্তি চামুন্ডা যে বুଲୁଛନ୍ତି କିନ୍ତି କିଲିକିଲା ରଡି ଦଉଛନ୍ତି হ্যাঁ କେମିତି ଦଉଛନ୍ତି ତମେ କଣ୍ଠଟା ସେମିତି ହେଇଛି ସେଠି ବୋଲି ତମେ କହୁଛନ୍ତି হ্যাঁ ভৈরবী ডাকিলা পারি জয় জয় বীরব আজ নিশি কবাটরে কিয়ে লো মারুথুবর আজ নিশি কবাটরে ମୁଁ କହିବାର ଅର୍ଥ କଣ ଜାଣିଛ ପାଟି କରୁଥିଲ ଝିଅ ଧୀର କହୁନ ତମେ ମାନେ କିଏ ତମ ବାପା କିଏ ତମର ମା କିଏ କୁଆଡେ ଆସିଲ କଣ ପାଇଁ ଆସିଲ ତମର ଏଡ୍ରେସ ଟା ଖୋଲିକି କହିବ ଝିଅ ସବୁ ଖୋଲି କହିଦବୁ କଣ ପାଇଁ ରଖିବ କି ସବୁ ଖୋଲିକି କହିବ କଣ କରୁଛ ତମେ କହିଲା ଡ୍ରେସ ଖୋଲ ବୋଲି ଡ୍ରେସ ଖୋଲ ବୋଲେ ତାର ଡ୍ରେସ ଖୋଲିବାକୁ ମୁଁ କହିଲି ଝିଅ ଗୋଟିଏ ପଦ ଲେଖା ଅଛି କଣ ବୋଲି ଶାସ୍ତ୍ରରେ ସବୁ ପୁରାଣ ମତଲ ଝିଅ ଗୁଡାକ ମୋ ପେଟରୁ ମୁଁ କାଢିକି କହୁଛି ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧାଇବ କିଂସୁକା ଆର ଅର୍ଥ କଣ ବୁଝିଲ ପଳାଶ ଫୁଲ ଦେଖିବାକୁ ବଡ ସୁନ୍ଦର କିନ୍ତୁ ତାର ବାସନା ନାହିଁ ଅଛି ପଳାଶ ଫୁଲର ବାସନା ଅଛି ନାହିଁ ତେଣୁକରି ମନ୍ଦିରରେ ସେଇ ପୂଜା ପାଉନି କି ଲୋକ ଘରେ ଆଣିକି ତାକୁ କେବେ ରଖୁ ନାହିଁ କେବଳ ଗୋଟେ ଦିନ ଶିବରାତ୍ରି ଦିନ ଭଗବାନଙ୍କର ମହୋତ୍ସବରେ ଲାଗେ ସେମିତି ତମେ ଦେଖିବାକୁ ବଡ ସୁନ୍ଦର ରୂପ ଯୌବନ ରୂପ ବଡ ସୁନ୍ଦର ହେଇଛି 80 ବର୍ଷର ବୁଢା ଦେଖିଲେ ବାହା ହେବି ବୋଲିବ ସେମିତିକାର ରୂପ ମୁଁ ରୂପ ଖୁଣୁନି ଲଛି ଯୌବନ ମାନେ 16-17 ବର୍ଷର ଝିଅ 16-17 ବର୍ଷ ହବ ଯୌବନ ବୟସ ଅଛି ବିଶାଳ କୁଳ ସମ୍ଭବ ମାନେ ବଡ ଘରର ଝିଅ ଭଳିଆ ଲାଗୁଛ ଯୋଉ ପ୍ରକାର ବେଶ ପୋଷାକ ହେଇଛ ବଡ ଘରର ଝିଅ ନହେଲେ ଏମିତି ପ୍ରକାର ପିନ୍ଧି ପାରିବ ପାଟ ଶାଢୀ ଗୋଟେ ଗୋଟେ ଲକ୍ଷେ କି 2 ଲକ୍ଷ ଟଙ୍କା ହେଇଥିବ ଆମ ପାଖରେ ସେତେ ପଇସା ନାହିଁ ଏ ସବୁ ଥିଲେ ମଧ୍ୟ ଯଦି ବିଦ୍ୟା ନାହିଁ ବିଦ୍ୟାହୀନ ତ ମୁଁ କହିଲି ଆଡ୍ରେସ ମାନେ ଇଏ ଡ୍ରେସ ଖୋଲୁଛି ଆଡ୍ରେସ ମାନେ ଠିକଣା ଆଚ୍ଛା କହିଲି ତମକୁ ଡ୍ରେସ ଖୋଲିବାକୁ ପରିଚୟ
ଏଇଟା ଏକା ତମେ ବୁଝୁଛ କିନ୍ତୁ ଲେଟ୍ ରେ ତେଣୁ କରି କେମିତି ଚାଲିକି ଥିଲେ ତାକୁ ମୁଁ ଜାଣିଦେଲି ତେବେ କହୁଛି ଶୁଣ ହେଁ ଶୁଣ ଶୁଣ ତତେ ଆମେ କହୁଛୁ ଭଲା ଆଚ୍ଛା ଆମେ ଦୁଇ ଜଣ ହେଁ ଆମେ ଦୁଇ ଜଣ କେସ ହେଲେ ତମ ବାପାର Bello, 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 bello. କଣ ହେଲା ଝିଅ ଏଇଟା ନାଇଁ ପିଲାଣ୍ଟିଆ ଦୁଆରି ବଡ ବୋଲି ବଡ ପେଲା ସମ୍ଭବ ହାର୍ଟ ଆଟାକ ଥିବ ମରିଯିବ ମଣିଷ ବଲ ହେଁ କଣ ଭୁଲ କହିଲି ନା ଏ ଯୁଗର ଭୁଲ ଆଜ୍ଞା କଣ କହିବା ଆମେ ବି ତମେ କଣ କେଲରେ ଭୁଲ ସର୍ଦାରେ ମୁଁ ଡାକିକି ପଚାରିଲି ଶାସ୍ତ୍ରରେ ଲେଖା ହେଇଛି ଏଇଟା ମିଛ ନାହିଁ ଲୋ ଝିଅ ସତ କଥା ଯାହା ଏ ଯୁଗରେ ହଉଛି ଏ ସବୁ ମିଛ ନାହିଁ କଣ ଜାଣିଛ କଣ ହେଁ ଯେଉଁ ଲୋକ ମିଥ୍ୟା କୁବଚନ କହୁଥିବ ତାହାକୁ ଭୟ କରିବେ ସକଳ ମାନବ ଯେଉଁ ଲୋକ ମିଥ୍ୟା ଆଉ କୁବଚନ କହୁଥିବ ଆଚ୍ଛା ଏ ଯୁଗରେ କାହାକୁ ଡରିବେ ଜାଣିଛ କାହାକୁ ଯିଏ 100ରୁ 100 ମିଛ କହିପାରୁଥିବ ହଁ ହେଲାକୁ ନହେଲାକୁ ହେଲା ଯିଏ କରିପାରୁଥିବ ତାକୁ ସମସ୍ତେ ଡରିବେ ଡରିବେ କୁବଚନ ମାନେ ପାଟି ଖୋଲିଲେ ଯା ମୁହଁରୁ ସଦା ସର୍ବଦା ଗାଳି ବାହାରୁଥିବ ଦି ଅକ୍ଷର ଭାଷା ବାହାରୁଥିବ ତାକୁ ସମସ୍ତେ ଡରିବେ ତା ହାତରେ କିଏ ଲାଗିବେ ନାହିଁ ମୁଁ ତମକୁ ଗେଲରେ ପଚାରିଲେ ତମେ ଶୁଣିବ କି ଧକିଆ ମାରିବ ଏଇଟା ମୁଁ ଭୁଲ ବୋଲି ମୁଁ ଆଗରେ ତମ ମା ଭଉଣୀ ଧରିକି ହାତ ଉଠେଇଥାନ୍ତି ତମେ କୁକୁର ଭଳିଆ କହିଥାନ୍ତ ସେତିକି କିଲୋ ଝିଅ ହଁ ଏ ଯୁଗରେ ଆଉ କଣ ହବ ଜାଣିଛ କଣ ହେଁ ବିଦ୍ୟାବନ୍ତ ଜନକୁ ଯେ ନ ମିଳିବ ବେଶ୍ୟାମାନଙ୍କର ମହା ସୁଖେ ଜୀବ ଦିନ ଯିଏ ଜ୍ଞାନୀ ପଣ୍ଡିତ ହବ ଆଚ୍ଛା ତାକୁ ଭାତିଆ ଭଲେଇକି ମିଳିବନି ଲୋ ଝିଅ ନାହିଁ ଧର୍ମକୁ ବିଚାରି କରିକି ସେ ଧର୍ମ କାମ କଲେ ତାକୁ ଏ ସଂସାରରେ ସବୁ ଅଧର୍ମ କାମ ସେ କୋଉ କାମ ହେଲେ କରିପାରିବ ସେ ନା ତେଣୁକରି ଜ୍ଞାନବନ୍ତ ବିଦ୍ୟାବନ୍ତ ଲୋକକୁ ଏ ଯୁଗରେ ଖାଇବାକୁ ମିଳିବନି ନାହିଁ ବେଶ୍ୟା ମାନଙ୍କର ମହା ସୁଖରେ ଦିନ ଯିବ ଯିଏ ସବୁ ଲଜ୍ଜା ଶର୍ମ ଛାଡିଦବ ଯିଏ ବେଶ୍ୟାବୃତ୍ତି କରିବ ସେମିତିକା ଝିଅ ପିଲାକୁ କିଛି ଅଭାବ ହବନି ହବନି କୋ ଧରମ ଭାଇ ରିଚାର୍ଜ କରିଦବ ମୋବାଇଲ କୋ ଧରମ ଭାଇ ମାସକୁ 5,000 3,000 ଫୋନ ପେ ତ ଆଜିକାଲି ବାହାରିଲା ପଇସା ପଠେଇଦବ କେତେ କଣ ହେଇଛି ଆଉ ଗୋଟେ ସତ କଥା କଣ କଣ ହଉଛି ଜାଣିଛ କଣ ପୁତ୍ର ମାନେ ସ୍ତ୍ରୀ କଥା ବୋଲକୁ ମାନିବେ ପିତା ମାତାଙ୍କୁ ସର୍ବଦା ଗାଳି ଦଉଥିବେ
କଥା ନିରାଟ ସତ କଣ ଜାଣିଛ? କଣ? ଏ ଯୁଗରେ ଯେତେ ପୁଅ ଅଛନ୍ତି ହଁ ସମସ୍ତେ ମାଇକିନାର ବୋଲ କରା ହେଇକି ରହିବେ। ରହିବେ। ମାଇକିନାର ଏକା କଥା ଶୁଣିବେ। ମାଇକିନା କଥା ଶୁଣିକିରି ବାପା ମାଙ୍କୁ ସବୁବେଳେ ଗାଳି କରିବେ। ଆଜିକାଲି ଏଇଟା ଚାଲିଛି ସଂସାରରେ। ବାପା ମା ଗାଳି ଖାଇବେ ପୁଅଠୁ, ଯଦି ବୋହୂ କହିଦବ ପୁଅକୁ। ହଁ ହେଲେ ଝିଅ ହଁ ଯଦି ପୁଅଟା ଭଲ ଥିବ ସିଏ ମାକୁ କଣ ବୋଲି କହିବ ଜାଣିଛ? କଣ? ସିଏ ତ ଗାଳି କରିପାରିବନି, ତୁ ମୋ ସ୍ତ୍ରୀର ସୁଖ ଦେଖି ପାରୁନୁ ଲୋ ମା। ନାଇଁ ହଁ ଆଉ କେତେ ଦିନ ବଞ୍ଚିବୁ? 2-4 ଦିନ ଯଦି ଭୁଲ କରିଦେଲା ମୋ ସ୍ତ୍ରୀର ଭୁଲ ଦେଖ, ତୁ କାହିଁକି ଧରୁଛୁ? କାହିଁକି ଦଉଛୁ? ଭଲ ପୁଅ ଯିଏ ହେଇଥିବ। ଆଉ ତ ଆଜିକାଲି ପିଟୁଛନ୍ତି ଲୋ ଝିଅ। ମାଇକିନା କଥା ଶୁଣିକି ବାପା ମାଙ୍କୁ ପିଟୁଛନ୍ତି। ହଁ ସେମିତି ମୁଁ ଯଦି ତମକୁ ଯଦି ହାତ ଉଠେଇଥାନ୍ତି, ତମେ ମୋ ଦେହରେ ହାତ ମାରିଥାନ୍ତ? ମାରିଥାନ୍ତ କି? ନାଇଁ କଣ ପାଇଁ ମାଇଲ? ପ୍ରତ୍ୟାହାର। ଯଦି ମାଇଲ ଆଗକୁ କଣ ହବ ଜାଣିଛ ନା? କଣ ହବ? ସେଇଟା ଝିଅ ପିଲାମାନଙ୍କର ମୁଣ୍ଡରେ ବୁଦ୍ଧି ବୋଲିବାରେ ଟିକେ କଣ ହବ? ତାଙ୍କର ବୁଦ୍ଧି କୋଉଠି ଥାଉଛି ଜାଣିଛ? କୋଉଠି ଥାଉଛି ଝିଅ ପିଲାମାନଙ୍କର ବୁଦ୍ଧି? କୋଉଠି? ମୁଣ୍ଡରେ। ଏଠି ସେ କହୁଛନ୍ତି ମୁଣ୍ଡରେ ଅଛି। ନାଇଲ ଝିଅ, ଝିଅ ପିଲାମାନଙ୍କର ବୁଦ୍ଧି ସବୁ ଆଣ୍ଠୁରେ ଥିବ। ଆଣ୍ଠୁକୁ ଆଣ୍ଠୁକୁ 4 ବାଡ଼ି ବାଜିଗଲେ ଆଣ୍ଠୁର ବୁଦ୍ଧିଟା ମୁଣ୍ଡକୁ ଖେଟି। ସେମିତି ତମକୁ ମୁଁ ଗଙ୍ଗା ଗାଲି ଯେତିକି ଫଳ ପାଇଲି ସେତିକି ତମକୁ ଭଲରେ ଭାବିଲି, ଭଲ କହିବି ବୋଲି ଭାବିଲି। ତମେ ଭଲର ଲୋକ ନାହିଁ, ତମେ ଯଦି ଖରାପର ଲୋକ, ମୁଁ ଟିକେ ଖରାପ ହେଇଯିବି। ମତେ କଣ ସମୟ ଲାଗୁଛି? କାଇଁ ଆଜ୍ଞା? ହଁ